ଚଳିତ ବର୍ଷ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ସାମାଜିକ ଦୂରତାରେ ବିବାହ ସମ୍ପନ୍ନ। ବଲାଙ୍ଗୀରରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି, ଯାହାକୁ ନେଇ ସହର ମଧ୍ୟରେ ଥିବା ଦେବାଳୟଗୁଡ଼ିକରେ ପୂଜକଙ୍କ ସହ କିଛି ଭକ୍ତ ଓ ଶ୍ରଦ୍ଧାଳୁ ସାମାଜିକ ଦୂରତା ଅବଲମ୍ବନ କରି ରୀତିନୀତି ଅନୁସାରେ ଦିଅଙ୍କ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସାରା ରାଜ୍ୟ ସହ ଦେଶ ଭୟଭୀତ ହୋଇ ଆତଙ୍କିତ ହୋଇ ରହିଥିବା ବେଳେ ସବୁଠି ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ପ୍ରତିବର୍ଷ ଏହି ଶୀତଳଷଷ୍ଠୀ ମହୋତ୍ସବ ମହା ଆଡ଼ମ୍ବର ତଥା ଧୁମ୍ଧାମ୍ରେ ପାଳିତ ହୋଇଥାଏ। ତାହା ପୁଣି ଗୋଟେ ମାସ ଆଗରୁ ସହର ତଥା ଗ୍ରାମାଞ୍ଚଳରେ ଉତ୍ସବ ମୁଖର ହୋଇ ଉଠିଥାଏ। ତେବେ ସନ୍ଧ୍ୟା 7 ସମୟରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ରୀତିନୀତି ଅନୁସାରେ ଆରମ୍ଭ ହୋଇ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସମସ୍ତ ବିବାହ ବିଧି ଚାଲିଥିବା ସହିତ ବିବାହ ଉତ୍ସବ ସମାପନ ହୋଇଯାଇଛି, ଯେଉଁଥିରେ ମନ୍ଦିର ପରିସରରେ ହିଁ ରୀତିନୀତି ଅନୁସାରେ ଦିଅଁ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।